ବାବୁନ ନାଚି ନାଚି ବାବୁନ ନାଚି ନାଚି ବାବା ନାଚି ନାଚି ବାବୁନ ପଡ଼ିବ ପଡ଼ିବ ହଁ ମେମେ ଆଇଲାଣି ମେମେ ଆସିଲାଣି ନାଚି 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 ବାବୁନ ବାବୁନ ଏ ବୟା ନାଚି ନାଚି ଏ ରୋ ସେଟା କିଛି କରନି ଫିଙ୍ଗା ହବ ଡବଲ କାମ କାହିଁ କରୁଛୁ ସେଟା ସେ ଗଛଟା ଇଆଡ଼େ ଫିଙ୍ଗିବ ସେଠି ରଖିକି ସାଇଜ କରୁଛ ଆହୁରି ନାଚି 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 ନାକର ଧଡ଼ ଧଡ଼ ହୋଇଗଲାଣି ହୁଁ